ଚାପାରେ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାଣ୍ଡି ସଦର ମହକୁମାର ରାମନବମୀ ଛକରେ ଶୁକ୍ରବାର ସନ୍ଧ୍ୟାରେ ଏକ ଟ୍ରକ୍ ଚାପାରେ ଗ୍ରାମର ଲକ୍ଷ୍ମଣ ଅମନାତ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପାପଡ଼ାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ OD246-288 ଟ୍ରକ୍ଟି ନୀଳଗିରି କାଠ ଲୋଡ୍ କରି ରାଇଘରରୁ ଭବାନୀପାଟଣା ରାସ୍ତା ଆଡ଼କୁ ଯିବା ସମୟରେ ଛକରେ ଲକ୍ଷ୍ମଣ ଛିଡ଼ା ହୋଇଥିଲେ। ଏହି ସମୟରେ ଏକ ବୁର୍ଲାଷଣ୍ଡ ଲକ୍ଷ୍ମଣଙ୍କୁ ପଛପଟୁ ଠେଲି ଦେବା ଯୋଗୁଁ ଲକ୍ଷ୍ମଣଙ୍କ ଡାହାଣ ଗୋଡ଼ ଟ୍ରକ୍ ଚକ ତଳେ ପଡ଼ିଯାଇଥିଲା। ତାଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଲକ୍ଷ୍ମଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି।